जय जगन्नाथ, जय जगन्नाथ। ओडिशा पर्व 2024 रो उद्घाटन मंचरे आम समस्त को प्रेरित करिबा पाई, उत्साहित करिबा पाई, ओडिया संस्कृति रो निच्छक प्रतिनिधि भारतर परम आदरणीय राष्ट्रपति माननीय श्रीमती द्रौपदी मुर्मू महाशय, ओडिशार मुख्यमंत्री आदरणीय श्री मोहन चरण माझी महाशय, ओडिशार विशिष्ट जननेता, भारतवर्षर अनुभवी वरिष्ठ लोकसभा सदस्य आदरणीय श्री भर्तृहरि महताब महाशय, ओडिया समाजर सभापति आदरणीय सिद्धार्थ प्रधान महाशय तथा संध्यारे उपस्थित थिबा राष्ट्रीय राजधानी एनसीआर ओडिया भाई भोनी माने, गुरुजन माने, मातृशक्ति युवक बंधु माने तथा ओडिशा को आदर करने वाले सभी स्थानीय नागरिक भाई और बहनों, पत्रकार साथीगण, यहाँ के सभी सम्मानित अतिथिगण, मैं सभी को उड़िया समाज की ओर से, समग्र उड़ीसा की ओर से महाप्रभु जगन्नाथ जी के आशीर्वाद आपके ऊपर बने रहे और आपकी यहाँ का उपस्थिति हम सभी की मान मर्यादा और उत्साह बढ़ाया, मैं आपका आभार प्रकट करता हूँ। बंधुगण, विगत किछु वर्ष धरि की ये ओडिया समाज तरफ रु ओडिशा पर्व एठी आयोजन करा जाय छी। जेतेबेले बंधु माने मत यार कल्पना केबे बतेई थिले, मोर किछु पुरणा कथा मने थिला। पुरणा कथा या थिला जे मु लोकसभा रे सदस्य थिला बेले किछु स्थानीय उत्साही उद्यमी युव बंधु माने मते बोट क्लब रो गोटे जो सेतेबेले वाटर बॉडी थिला सेठी बोईत बंदाण उत्सव पाई मते डाकी थिले। सेतेले मो मनरे गोटे स्वाभाविक प्रतिक्रिया हेतिला जे आमे ओडिया मानकर परिचयटा कौन 15-20 जनक भितरे बोट क्लब रे किछ हमकु थिले मु लंबा समय रहिबा पई आमे चाहिलु। सेठिकार स्थानीय पुलिस आमको घौड़ेई देथिला। आयोजक बंधु माने कहिले जे आज्ञा आमे घंटे पाई अनुमति नेइथिलु, आपण माने आसु आसु टिके समय हेला, पुणी घंटे काल सरीगला, आम ओडिया अस्मितार घंटे भितर बंधा पड़गला, आम घर को जाइलु। पूरी रे रथयात्रा जिमदी हुए मु कृतज्ञता देवी आमर समाज वरिष्ठ नेता मानक विशेष करके आदरणीय दुर्योधन प्रधान महाशय को किसी दशंधि धरिकी ओडिशा रे दिल्ली रे जगन्नाथ मंदिर रे प्रथमे हाउसकाउस अंचल रे परे त्यागराज नगर अंचल रे माजी यदि हिसाब करे जगन्नाथ रथयात्रा एनसीआर रे भव्य आकार रे 10 रु अधिका जगह रे जी होची, गाजियाबाद रे होची, फरीदाबाद रे होची, नोएडा रे होची, महेंद्रगढ़ रे होची, झिलमिल अंचल रे होची। आज भव्य मंदिर तैयारी होची, ओडिया माने निजर परिचय राष्ट्रीय राजधानी रे तैयारी करि पारछंती। जदि को रथयात्रा रो सर्वभारतीय हिसाब करा जाए आज तो विश्वर बड़ बड़ शहर रे रथयात्रा हेलाणी महाप्रभुंकर कृपा कारण ओडिया माने तांकर परिचय तैयारी करणी वैश्विक स्तर रे। बंधुगण, यार उद्देश्य ओडिशा पर्वर उद्देश्य या जे आमे ओडिशा को दिल्ली रे पालन करिबा, दिल्ली रो ये जो उत्सव समय रे आमे भी आमर पार्वण अवसर को पार्वण रो वातावरण को राष्ट्रीय राजधानी रे नहीं आसीबा। आम पाई कौ याठ कौ कौनसी गर्व गौरव विषय नुहे, स्वयं भारतर राष्ट्रपति आज केवल ओडिया नुहंती आम भारतर राष्ट्रपति तांक गरिमामय उपस्थिति समस्त उत्साह प्रेरणार स्रोत। बंधुगण, एठी 3 दिन धरिके उत्सव रे खाइबा पीबा नाच गीत किणा बिका एक आनंदर माहौल रहु वातावरण रहु, एटा यार उद्देश्य। राज्यर आमर खाद्य, राज्यर हैंडलूम, राज्यर परंपरागत नृत्य टू आरंभ करके गोटे बंधु आज बोधे परफॉर्मेंस हम
ସିଏ ଏଇଠି ଜଗନ୍ନାଥ ଭଜନକୁ ରାପର ଭାବେ ଏଇଠି ଆଜି ଆମ ଆଗରେ ତାଙ୍କର କଳା ପରିବେଷଣ କରିବେ। ଆମର ଅପେକ୍ଷା ଓଡ଼ିଆ ମୂଳର କିମ୍ବା ଓଡ଼ିଆତ୍ୱକୁ ବିଶ୍ୱାସ କରୁଥିବା ନୂଆ ପିଢ଼ିର କଳାକାରମାନେ ଓଡ଼ିଶା ପର୍ବର ମଞ୍ଚରେ ଅପେକ୍ଷା ରଖନ୍ତୁ। ଆମେ ଆମର କଳାକୁ ପ୍ରତିବର୍ଷ ଥରେ ରାଷ୍ଟ୍ରୀୟ ରାଜଧାନୀରେ ଆମେ ଏଇଠି କରିକି ଦେଖେଇବୁ, ଆମର ସିଦ୍ଧ ଆମେ ଏଇଠି ପ୍ରାପ୍ତ କରିବୁ। ଓଡ଼ିଶାର ଗାଁ ଗଣ୍ଡରୁ ଏଇଠି ନକୁଳ ଭାଇର ଝାଲ ମୁଢ଼ି ଆସିଛି ବଲାଙ୍ଗୀରରୁ, ଏଇଟା ସବୁଠୁ ବଡ଼ ଗୋଟେ। ମୁଁ ନକୁଳ ଭାଇର ନାଁ ନେଲି, ଅନେକ ନକୁଳ ଭାଇମାନେ କିଏ ଚା ଧରିକି ଆସିଛି, କିଏ ଆରିସା ପିଠା ଧରିକି ଆସିଛି। ଏଇଠି ଯେଉଁମାନେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କୁ ଏଇଠି ଆମ ଓଡ଼ିଆ ସ୍ୱାଦର ରାଶି ଲଡ଼ୁ ମିଳୁନଥିବ, ଏଇଠି ତାଙ୍କୁ ଦେଖିଲି ଜଣେ ବ୍ରହ୍ମପୁରର ଭାଇ ସାପୁନୁ ଦାନ୍ତକିଲି ଧରିକି ଆସିଛନ୍ତି। ଯେଉଁମାନେ ବ୍ରହ୍ମପୁରର ଲୋକ ଜାଣିଥିବେ ତାର ଅର୍ଥ ସେମାନେ କ'ଣ ବୁଝିବେ, ସେମାନେ ଏଠିକାର ଟେଷ୍ଟ ପାଇନଥିବେ। ଏହା ହିଁ ଉଦ୍ଦେଶ୍ୟ ଓଡ଼ିଶା ପର୍ବର। ବନ୍ଧୁଗଣ, ଆଜି ଓଡ଼ିଶାରେ ଯେମିତି ଗୋଟେ ଜଗନ୍ନାଥଙ୍କ ନାଁରୁ ଆମର ପରିଚୟ ଆଗରୁ ବି ଥିଲା, ଏବେ ବି ବଢ଼ୁଛି। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଆଖପାଖରେ ଜୁହାର ନାଁରେ ଆଜି ଗୋଟିଏ ଲୋକପର୍ବର ବାତାବରଣ ବି ଆଜି ସାରା ଭାରତରେ ହେଲାଣି। ଜୁହାର ବି ଆମର ଦିଲ୍ଲୀରେ ବଡ଼ ବ୍ୟବସ୍ଥିତ ଭାବେ ପୂଜାକୁ କରୁଛି, ଏ ଉତ୍ସବକୁ କରୁଛି। ବନ୍ଧୁଗଣ, ଆମେ ଗୋଟିଏ ଉତ୍ସବ ମୁଖର ସମାଜ, ଯେମିତି ଏଠି ଆଦରଣୀୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଆଗାମୀ କିଛି କାର୍ଯ୍ୟକ୍ରମ ସମ୍ପର୍କରେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ସିଏ ଏଇଥର ପ୍ରବାସୀ ଭାରତୀୟ ଉତ୍ସବକୁ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଆୟୋଜନ କରିବାର ପରିକଳ୍ପନା କରିଛନ୍ତି। ଆମେ ସମସ୍ତେ ମିଶିକି, ଯେଉଁମାନେ ଆମର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତେ ଆସୁଥିବେ ଧରେ ଆମ ନିଜ ଘରକୁ, କିନ୍ତୁ ଆମେ ଏଥର ଯୋଜନା କରୁ ତାଙ୍କୁ, ଆହୁରି ଦେଢ଼ ମାସ କାଳ ସାମ୍ନାରେ ଅଛି, ସମସ୍ତେ ପ୍ରବାସୀ ଭାରତୀୟ ଉତ୍ସବ ବେଳେ ଭୁବନେଶ୍ୱରକୁ ଆସନ୍ତୁ, ସାଙ୍ଗସାଥି ନେଇକି ଆସନ୍ତୁ, ଅନ୍ୟ ରାଜ୍ୟର ବନ୍ଧୁମାନଙ୍କୁ ପ୍ରେରିତ କରନ୍ତୁ, ଓଡ଼ିଶାକୁ ଦେଖେଇବା ପାଇଁ ପଡ଼ିବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଆ କରିବା ପାଇଁ ପଡ଼ିବ, କୋଣାର୍କ ଦେଖେଇବା ପାଇଁ ପଡ଼ିବ, ଶିମିଳିପାଳ ଦେଖେଇବା ପାଇଁ ପଡ଼ିବ। ଗତକାଲି ଆମେ ଗୋଟେ ବଡ଼ ଆୟୋଜନ କରିଲୁ, ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାମଙ୍କର 125ତମ ଜନ୍ମ ଜୟନ୍ତୀର ଶୁଭୋଦ୍ଘାଟନ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟା କାଲି ବିଜ୍ଞାନ ଭବନରେ କଲେ। ସିଏ ସେତେବେଳେ ଭାରତବର୍ଷର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ଶିମିଳିପାଳର ବିବିଧତା ଭାରତବର୍ଷରେ କୌଣସି ଅଞ୍ଚଳରେ ନାହିଁ। ଶିମିଳିପାଳର ଆକାର ଯେତେ, ଯେଟି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଯେତିକି ଗୁଳ୍ମ ଅଛି, ଇଏ ଅଦ୍ୱିତୀୟ, ଇଏ ଭାରତବର୍ଷକୁ ଜଣେଇବା ପାଇଁ ପଡ଼ିବ। ଭିତରକନିକାର ସୁନ୍ଦରତା ଆମ ଦେଶରେ ଜଣେଇବା ପାଇଁ ପଡ଼ିବ। ଡେବ୍ରିଗଡ଼ର କଥାକୁ ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ହୀରାକୁଦ ଡ୍ୟାମ୍ର କାହାଣୀକୁ ଆମକୁ ଦିଲ୍ଲୀରେ ଷ୍ଟୋରି ବନେଇବା ପାଇଁ ପଡ଼ିବ। ଏହା ହିଁ ଉତ୍ସବ ଉଦ୍ଦେଶ୍ୟ ଆମର ଏ ଓଡ଼ିଆ ପର୍ବର। ଆଗାମୀ ଦିନରେ ଟୁରିଜିମ୍ର ଏଇଥର ବଜେଟ୍ରେ ଆଦରଣୀୟ ଅର୍ଥମନ୍ତ୍ରୀ ପୂର୍ବୋଦୟକୁ କଳ୍ପନା କଲାବେଳେ ଟୁରିଜିମ୍ କଥା ଉଲ୍ଲେଖ କରିଛନ୍ତି, ପର୍ଯ୍ୟଟନ ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ସରକାରୀ ବ୍ୟବସ୍ଥାରେ ଗୁଡ଼ିକ ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ଆମେ ନ ଚାହିଁବା। ଆମେ ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆଗାମୀ ଦୁଇ ଦିନରେ ଆପଣ ସମସ୍ତେ 5 ଜଣ ଅଣ ଓଡ଼ିଆ ବନ୍ଧୁମାନଙ୍କୁ ଏଇ ମଞ୍ଚକୁ ଆଣନ୍ତୁ, ନାଚ ଦେଖାନ୍ତୁ, ଗୀତ ଦେଖାନ୍ତୁ, ଏଇଠି ଖୁଆପିଆ କରାନ୍ତୁ, କିଛି ଜିନିଷ କିଣାନ୍ତୁ, ଓଡ଼ିଶାର ଅର୍ଥନୀତିରେ ତ ଲାଭ ହବ, ଓଡ଼ିଶାର ପରିଚୟ ବଢ଼ିବ। ବନ୍ଧୁଗଣ, ମୁଁ ଆଉ ଥରେ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଇଏ ଉତ୍ସବକୁ ଆସିକି ସିଏ ଆମର ସାଂସ୍କୃତିକ ଐତିହ୍ୟକୁ ଆଉ ଦୁଇ ପାଦ ଆଗକୁ ବଢ଼େଇଲେ, ଆମକୁ ଆଦର କଲେ, ଆମର ଉତ୍ସାହ ବଢ଼େଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ ୱାର୍କିଂ ଡେ ପରେ ବି ଇଏ ସନ୍ଧ୍ୟାରେ ଆପଣମାନଙ୍କର ଉପସ୍ଥିତି ଆପଣଙ୍କର ଓଡ଼ିଆ ସମାଜ ପ୍ରତି, ଆପଣଙ୍କର ଓଡ଼ିଆତ୍ୱର ନବଜାଗରଣର ଇଏ ବଡ଼ ପରିଚୟ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଇଏ ଶୁଭ ମଞ୍ଚ, ଶୁଭ ସନ୍ଧ୍ୟାରେ, ଇଏ ସାଂସ୍କୃତିକ ମଞ୍ଚରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।